ସାରା ମହାରାଷ୍ଟ୍ରରେ ଲାଗୁ ରହିଛି 44 ଧାରା। ଆସନ୍ତା 15 ଦିନ ଯାଏ ମହାରାଷ୍ଟ୍ରରେ ବଳବତ୍ତ ରହିବ ଧାରା 44। କେବଳ ଜରୁରୀ ସେବାକୁ ଛାଡ଼ି ଅନ୍ୟ ସବୁ ଉପରେ କଟକଣା ଲାଗୁ ହୋଇଛି। ଜରୁରୀ ନଥିଲେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଲୋକାଲ ଏବଂ ଅନ୍ୟ ବସ୍ ସେବା ଚାଲୁ ରହିବ। ଅଟୋ ଟ୍ୟାକ୍ସି ସେବା ମଧ୍ୟ ଜାରି ରହିବ। ହୋଟେଲ ରେଷ୍ଟୁରାଣ୍ଟରେ ବସି ଲୋକଙ୍କ ଖାଇବା ଉପରେ କଟକଣା ଜାରି ହୋଇଛି। ସମସ୍ତ ସର୍ବସାଧାରଣ ସ୍ଥାନ ସାର୍ବଜନୀନ କାର୍ଯ୍ୟକ୍ରମ ବନ୍ଦ ରହିବ। ସେହିପରି ଜରୁରୀ ସେବାରେ ନିୟୋଜିତ କର୍ମଚାରୀ ସକାଳ 7ଟାରୁ ରାତି 8 ପର୍ଯ୍ୟନ୍ତ ଯାତାୟତ କରିପାରିବେ। ଗଣମାଧ୍ୟମ ପ୍ରତିନିଧି କଟକଣାରୁ ବାଦ ରହିବେ। ତେବେ ଏହି ସମୟରେ ରାଜ୍ୟର 12 ଲକ୍ଷ ଶ୍ରମିକଙ୍କୁ 1500 ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସେହିପରି ରିକ୍ସାବାଲାଙ୍କୁ ମଧ୍ୟ 1500 ଟଙ୍କା ଏବଂ ଆଦିବାସୀମାନଙ୍କୁ 2000 ଟଙ୍କା ସହାୟତା ପ୍ରଦାନ କରାଯିବ।